ବରଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଗତ ଜୁଲାଇ 27 ତାରିଖରେ ସୋହେଲା ବ୍ୟବସାୟୀ ସତ୍ୟନାରାୟଣ ଦାସଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଥିବା ତିନି ଅଭିଯୁକ୍ତଙ୍କ ମଧ୍ୟରୁ ପୋଲିସ ଜଣେ ଅଭିଯୁକ୍ତଙ୍କୁ ସମ୍ବଲପୁର ଜିଲ୍ଲାରୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ଠାରୁ ପୋଲିସ ବାଇକ୍, ପାଞ୍ଚଟି ଅଫୁଟା ଗୁଳି, ଗୋଟିଏ ପିସ୍ତଲ ସମେତ ଦୁଇଟି ଖୋକା ଜବତ କରିଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ବହୁ ଅପରାଧିକ ମାମଲା ଥିବା ସୂଚନା ମିଳିଛି। ଲଘୁଚାପ ବର୍ଷାରେ ବେହାଲ ହୋଇପଡ଼ିଛି ସିନାପାଲି ବ୍ଲକ। ଲଗାଣ ବର୍ଷା ଯୋଗୁଁ ଚାଷ ଜମିରେ ପାଣି ମାଡ଼ିଯିବା ସହ ଘରଦ୍ୱାରରେ ପାଣି ପଶିବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ସିନାପାଲି ଶିବ ମନ୍ଦିର ଭିତରକୁ ପାଣି ମାଡ଼ିଯାଇଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଗୋପାଳପୁର ପଞ୍ଚାୟତର ସରପଞ୍ଚ ମାନସ ସାହୁଙ୍କ କାର୍ଯ୍ୟାଳୟଠାରେ ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ କରିବା ସହ ବୃକ୍ଷରୋପଣ କରାଯାଇଥିଲା। ସେହିପରି ପିରହାଟର ଅଗ୍ରଣୀ ସେବା ସଂଗଠନ ଜାଗ୍ରତ ସେନା ପକ୍ଷରୁ ମଧ୍ୟ ପତାକା ଉତ୍ତୋଳନ କରାଯିବା ପରେ ଚାଷୀମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଅନ୍ୟପଟେ ପାଳିଆବିନ୍ଧା ସେବା ସମବାୟ ସମିତି ସଭାପତି ସୁଧୁନା ନାୟକ ସମିତି ସଭ୍ୟ କାର୍ଯ୍ୟାଳୟଠାରେ ପତାକା ଉତ୍ତୋଳନ କରିବା ସହ ସରକାରଙ୍କ ବହୁମୁଖୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଆଠଗଡ଼ ଖୁଣ୍ଟୁଣି ରେଞ୍ଜ ଖମାର ନୂଆ ଗାଁ ବିଲ ମଝିରେ ଏକ ହାତୀଛୁଆ ଉଦ୍ଧାର ହୋଇଛି। ହାତୀଛୁଆଟି କେନାଲରେ କୌଣସି କାରଣବଶତଃ ପଡ଼ିଯାଇଥିବା ବେଳେ ଗାଁ ଲୋକେ ତାକୁ ଉଦ୍ଧାର କରି ଗାଁକୁ ଆଣିଥିଲେ। ଖବର ପାଇ ବନ ବିଭାଗ ହାତୀଟିକୁ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଇଛନ୍ତି। ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଥିବା ଲକ୍ଷ୍ମୀନାରାୟଣ ହଷ୍ଟେଲରେ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ପତାକା ଉତ୍ତୋଳନ ପାଇଁ ନିଆଯାଇଥିବା ଲୁହା ଖମ୍ବ ମଧ୍ୟରେ ଏକ ନାଗ ସାପ ଥିବା ଜାଣି ହଷ୍ଟେଲ ପିଲା ତୁରନ୍ତ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ତେବେ ସ୍ନେକ୍ ହେଲ୍ପଲାଇନ୍ କର୍ମଚାରୀମାନେ ପହଞ୍ଚି ଲୁହା ଖମ୍ବ ମଧ୍ୟରୁ 4.5 ଫୁଟ ଲମ୍ବାର ଏକ ନାଗସାପକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଶେଷରେ ହଷ୍ଟେଲ ପରିସରରେ ପତାକା ଉତ୍ତୋଳନ କରାଯାଇଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମହରମପୁର ପଞ୍ଚାୟତର ସରପଞ୍ଚ ଅଲିଲ ପ୍ରଭା ରାଉତ ତାଙ୍କର ସମସ୍ତ ସରକାରୀ ଭତ୍ତାକୁ ଭାରତୀୟ ସେନା କର୍ମୀମାନଙ୍କୁ ପ୍ରଦାନ କରିଛନ୍ତି। ମାସକୁ ମାତ୍ର 1 ଟଙ୍କା ଲେଖାଏଁ ଭତ୍ତା ନେଇ ଅବଶିଷ୍ଟ ଭତ୍ତାକୁ ସେନା କର୍ମୀମାନଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ବିଡିଓ ସ୍ମୃତି ରଞ୍ଜନ ଦେବଙ୍କ ଜରିଆରେ ଏହି ଅର୍ଥ ଚେକ୍ ଦ୍ୱାରା ପ୍ରଦାନ କରାଯାଇଛି। 72ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବିଡିଓ ଓ ଥାନା ଅଧିକାରୀ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସେଠାକାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଖଲିକୋଟ ରୋଡ୍ ସାହିର ଯୁଧିଷ୍ଠିର ପରିଡ଼ାଙ୍କ ଝିଅ ସରିତା ପରିଡ଼ା ନିଜ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିଲେ। ପ୍ରଥମେ ତାଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯିବା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁର କାରଣ ପ୍ରେମଜନିତ ହୋଇଥିବା ନେଇ ସନ୍ଦେହ କରାଯାଉଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି।